नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु कोहल हेला लॉकडाउन कटकना पश्चिम ओडिशा ने सकाल 6 नु बेलबुड़ा 5 तक खुला रहबा जरूरी दुकान हॉस्पिटल बैंक कृषि काम चालू रहबा संक्रमण कमुतबा बेलके 14 दिनिया लॉकडाउन घोषणा कले राज्य सरकार कटकना भितरे सल्ला प्रसिद्ध शीतल षष्ठी यात्रा माँ पार्वती हाथ धरले बाबा महादेव बिहा मंडप थी पूजा पाउचन देव दंपति गुरुवार बेलबुड़ा तक दर्शन देवे महापुरुष राज ने आज 3535 नुआ कोरोना पॉजिटिव खोर्धानु जह 533 आक्रांत चिन्हट फेर 44 जन जीवन नेला भाइरस 3432 के पहुंचिला मोट कोरोना मृत्यु संख्या गजाधान धरिकरी तहसील ऑफिस घेरले चासी मंडी समस्या समाधान उपरे रखले दाबी बरगढ़ अताबिरा तहसील कार्यालय ने चासी एकजुट कहले बार बार जनाले भी नहीं सुनबार कृषि अधिकारी कलाहानी कलियाकुंडल गाँव गजेन्द्र का दुख कथा ही भविष्य गढ़वा आगनु अंधार हेला दुनिया अजना रोग नहीं गला स्कूल पिलार आखि ऑपरेशन लगी प्रशासन के बुआमार गुहारी बौद्ध रो बहुत पिंकी कर कमाल मिस मिसेस इंडियन दिवा कंटेस्ट ने हेले रनर्स अप पाइले ब्यूटीफुल स्माइल टाइटल जातीय स्तर ने रखले ओडिशा ना दुई दुईटा छुआर माँ पिंकी के आसुचे शुभेच्छार वार्ता आयमा पूरा खबर के कोहल हेला लॉकडाउन कटकना पश्चिम ओडिशा आड़े कटकना कम कराले राज्य सरकार सकाल 6 नु बेलबुड़ा 5 तक जरूरी जिनिस दुकान खुला रहबा हॉस्पिटल बैंक कृषि काम चालू रहबा पश्चिम ओडिशा ने कोरोना संक्रमण कमुथिबा बेलके एंता निष्पत्ति नेइचन राज्य सरकार पश्चिम ओडिशा सुंदरगढ़ बलांगीर सुवर्णपुर बौद्ध समलपुर बरगढ़ देवगढ़ झारसुगुड़ा कलाहानी नुआपड़ा संगे दक्षिण ओडिशार गंजाम गजपति कोरापुट रायगड़ा नवरंगपुर मालकानगिरी कंधमाल 17 जिला के ए कैटेगरी ने रखा जाइछे तार संगे राज्य ने संक्रमण 6% के खसी आसीथिबा बेलके 14 दिनिया आंशिक लॉकडाउन घोषणा करिछन राज्य सरकार सेंता आगर भुलिया नाइट कर्फ्यू लागि रहबा तार संगे बिहाव्रत राजनैतिक सभा के कटकणा लागि रहबा कही इ बाबद ने सूचना देइछन मुख्य शासन सचिव सुरेश चंद्र महापात्र पश्चिम एवं दक्षिण ओडिशार जिला माने जोठी प्रथमे कोविड संक्रमण आरंभ होता से सब जिला मानक द्रुतगति रे कोविड संक्रमण ह्रास पाई एवं अधिकांश जिले में वर्तमान कोविड संक्रमण 5% बाठ कम अच्छी किंतु तथापि अनेक जिला अच्छी विशेषतः उपकूल अंचल जोठी वर्तमान प्रतिदिन शह शह पॉजिटिव कोविड पेशेंट बाहर एवं ये सब को आखि आगे रखी राज्य सरकार जो निष्पत्ति सब नहीं से विषय मु आपण मानक जनइबी आसंता का सका 5 पर राज्य सरकार डिसाइड कर वर्तमान आंशिक लॉकडाउन राज्य में लागू करा जिवो आसंता 14 दिन पाई जहाँकि आसंता काली अर्थात 17 जून सका 5 आरंभ कर 1 जुलाई सका 5 पर्यंत 2 सप्ताह पाई आंशिक लॉकडाउन को एक्सटेंड ई बाबद ने अधिक सूचना लगी आम बरगढ़ प्रतिनिधि मनीष शर्मा आम संगे अच्छा मनीष पश्चिम ओडिशार 10 जिला के लॉकडाउन कटकना कोहल कर आउ से भितर बरगढ़ भी अच्छे तो लोक मैंने के स्वागत करुचन
निश्चित रूपे अनुराधा जदि आम देखमा गला दुमास हलान संक्रमित संख्या दिनके दिन बढ़वार लगी तार गोटे कारण होता जिते बेले कोरोना रो द्वितीय लहर आसी बरगढ़ जिला जेहेतु छत्तीसगढ़ सीमा अंचल लगी से लगी प्रति थर पचीस प्रतिदिन 25-30% लोक जेन मैंने कि आक्रांत चिन्हट होते पाखापाखि 400-450 प्रतिदिन चिन्हट होते कि यहाँ जी आम देखमा आज भी 88 जन चिन्हट होन आउार सागे सागे जब देखमा आम ग्राफ्टा बहुत खसी जाइए पाखापाखि 5% भितर रही जाइए यहाँ से जेन लकडाउन अनलक प्रक्रिया स्टार्ट होती है से बरगढ़ जिला के अनलक रखा जाइए जेन पश्चिम ओडिशार भितर से बरगढ़ जिला रही है तो यहाँ जेन सकाल 6 बजे नु संध्या 5 बजे तक दुकान बजार खुलवा लगी जेन अनुमति दिया जाए से लगी बेस लोके खुशी अच्छे किंतु जेन स्पा तार सागे सेलून आउार सागे जेन जिम आउ पार्क रही है ये सब गुड़िक बंद रहा तार सागे सागे सकाल 6-9 बजे तक लोक मांगे लोक मानक मर्निंग वाक कर लगी सुविधा दिखे तो निश्चित भाव यहाँ गोटे स्वागत योग्य पदक्षेप है धीरे धीरे संक्रमित मान संख्या कमुचे से लगी बरगढ़वासी भी खुश अच्छा इताके स्वागत करीचन अनुराधा आउ मनी सुन कटकना कहल हीचे तो लोक मैंने फेर एंती आगर एंता जीवा आसवा करेंगे सब करेंगे जदि फेर कट मानने पॉजिटिव संख्या बढ़ला तो जिला प्रशासन आड़ कण पदक्षेप निजा माने किसी आगन कह जिला पदक्षेप जिला प्रशासन कण पदक्षेप नवा देख देख अनुराधा जेन जेन प्रकार रही है मास्क चेकिंग एवं जेन गैदरिंग रोला से केत बेले भी अमानिया जेन माने अमानिया अच्छा से मेरे कार्यानुषान जिला प्रशासन ग्रहण करवा जेन जगार गहली है से जगार फाइन आदाय करा तार सागे सागे मास्क पिन्वाटा जरूरी बोल कराई जेन बाहर जेन छेप पकावार लगे भी मना कराई तार सागे सागे जेन मैंने अमानिया अच्छा फाइन जिला प्रशासन आदाय करवा आउ गोटे कथा ये रहा जेहतु शनिवार और रविवार जेन आग बागर सटडाउन थिला से आगर बागर सटडाउन रहा तार सागे सागे जेन संध्या 6 बजे नु सकाल 6 बजे तक नाइट कर्फ्यू भी जारी रहा तो संक्रम जेन मैंने भी अमानिया अच्छा धीरे धीरे से सवाड़बार लगीचन जेहेतु फाइन ताको आदाय कर जेन मैंने जो मैंने दुकान बजार टाइम आउट ऑफ टाइम खोलुचन से ताको भी दुकान मान को जिला प्रशासन तरफ सिल कर ठानु भी मोटा अंकर आदाय फाइन आदाय कर तो से लगी एवं धीरे धीरे बरगढ़वासी सतर्क हेले न आउ कोरोना के हरबार लगी से निजे भी आगे आसुचन धीरे धीरे आउ माने जेन पदक्षेपटा निया अनलॉक प्रक्रिया रे सेमाने स्वागत करूँ ताके नहींकर कहल है लॉकडाउन कटकना पश्चिम ओडिशा ने 10 जिला के कटकना कहल कर सकाल 6 बजे बेलगुड़ा 5 बजे तक जरूरी दुकान सामान खुला रहा हॉस्पिटल बैंक कृषि काम ये टाइम चालू रहा पश्चिम ओडिशा ने कोरोना संक्रमण कमुवा बेल के एंता निष्पत्ति नहीं राज्य सरकार बहुत बहुत धन्यवाद मनीष आके भी खबर देखमा एबे समय गोटे ब्रेक रा ब्रेक उतारु स्वागत कोरोना कटकना भितर सरला प्रसि शीतल षष्ठी यात्रा तार संगे सरीचे महादेवारू पार्वती माँकर ब्याहगर एबे जुगल मूर्ति रूप भक्त के दर्शन देकर मंदिर भितर के प्रवेश करबे इथर कोविड लागि बरजात्री शोभा नाई दे मंदिर भितरे ही बिहा अनुष्ठित होचे आज रात नु जुगल मूर्ति दर्शन अनुष्ठित हाँ तार पर जाए देव दंपति मंदिर भितरे प्रवेश करबे ना बजा बाजला ना बाहरला बरजात्री हेले विधि अनुसारे सरीचे शिव बिहा महादेवंकर सांगे बिहा हिचन माता पार्वती एबे बिहा मंडप ने शोभा पाउचन देव दंपति पहंत्यानु हाथ गंठी पड़वा परे बिहा मंडप ने शोभा पाउचन देव दंपति आज राति नु जुगल मूर्ति दर्शन अनुष्ठित हेबा गुरुवार संध्या तक कोरोना कटकना भितरे दर्शन देबे महापुरु अमर विवाहटा राति 12-12:30 भितरे अमर माने बिहागरटा आरंभ हला भोर 3-3:25 भितरे ब्रह्म मुहूर्त रे अमर हस्तबंधन हला एवं 5:30 बजे अमर बिहागरटा संपन्न हला ए विभागरटा होची शिवपार्वती विवाहटा होची समुद्र पद्धति होची सत्ययुगर सत्ययुगर एंते उत्कलीय मतरे शिवपार्वती विवाह करुथिले सेही परंपरा आज आम बजाय रखीचु सेही अनुसार आम आज बाहागरटा आम करि आसुचु प्रसिद्ध शीतल षष्ठीर मुख्य आकर्षण हेउचे देव दंपतिंकर आलौकिक बिहाघर ई देव विवाह देखबार लागि सारा रायजनु समलपुर के श्रद्धालुंकर भीड़ लागसी
ହେଲେ ଇ ବରଷ କଟକଣା ଲାଗି ଖାଲି ବିଧି ଅନୁସାରେ ପୂଜା କରାଯାଇଛେ। ଶିବଙ୍କର ବରଯାତ୍ରୀ ଶୋଭାଯାତ୍ରା ନେଇ ହେଇକି ବିହାତି ବାଜା କି ରୋଶନୀ ବି ଦେଖବାକେ ନେଇ ମିଲି। ମନ୍ଦିର ଭିତରେ ହିଁ ଦେବ ଦମ୍ପତିଙ୍କର ବିହା କାମ ଶେଷ ହେଇଛେ। ଇ ବିହାତି ଖାଲି ବରକନ୍ୟାଙ୍କର ପିତାମାତା ପୂଜାରୀ ଆରୁ ବରଯାତ୍ରା କମିଟିର କିଛି ଲୋକ ଯୋଗ ଦେଇଥିଲେ। ସମ୍ବଲପୁର ନନ୍ଦପଡ଼ାର ବମ୍ ବରାଡ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଆରୁ ବଡ଼ବଜାର ଶୀତଳେଶ୍ୱର ବାବା ସାଙ୍ଗେ ସବୁ ଶୀତଳ ଷଷ୍ଠୀ କମିଟି ପକ୍ଷରୁ ଶିବ ବିବାହ ସମ୍ପନ୍ନ କରାଯାଇଛି। ସବୁ ଯାତ୍ରା କମିଟି ଲକଡାଉନ ନିୟମକେ ପାଳି କରି ଦେବ ବିବାହ କରାଇଛନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂକର ସାଙ୍ଗେ ମଲୟ ଭୟଙ୍କର ରିପୋର୍ଟ, ଅର୍ଗସ ନ୍ୟୁଜ। କରୋନା କଟକଣା ଭିତରେ ଶିବ ଭଗବାନଙ୍କର ବାହାଘର ହେଇଛେ। ଏଇ ବାବଦ ଅଧିକା ସୂଚନା ଲାଗି ଆମର ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଆମର ସାଙ୍ଗେ ଅଛନ୍। ମଳେ, କରୋନା କଟକଣା ଭିତରେ ଶିବ ପାର୍ବତୀଙ୍କର ବିହାଘର ଥିଲା, ଆଜି କେନ୍ତା ମାହୋଲ ଅଛେ? ଦେଖୁନ ଅନୁରାଧା, ଆମେ ଯଦି ଦେଖମା ଏଜ ଗଲା ବ୍ରହ୍ମ ମୁହୂର୍ତ୍ତ, ଏଇ ରାତିର ବ୍ରହ୍ମ ମୁହୂର୍ତ୍ତ ଭିତରେ ବିହା ଶିବ ପାର୍ବତୀର ବିହା ସରିଛି। ଆପଣ ଜାଣିଥିବେ ଯେ ଆଜି ନୁ ବା ଆଉ ଘେ ଗଲେ ମଝା ରାତି ନୁ କେଲ ବେଲବୁଡ଼ା ତ ଶିବ ପାର୍ବତୀ ତାଙ୍କର ଯୁଗଲ ବେଶର ଦର୍ଶନ ଦେବେ। ଓ ଆମେ ଏହା ଦେଉଛୁ ସମ୍ବଲପୁରର ଯେନ୍ ଅଛେ ନନ୍ଦପଡ଼ା ମଣ୍ଡପ ନ ଅଛୁ, ନନ୍ଦପଡ଼ା ମଣ୍ଡପ ଆପଣ ଦେଖୁଥିବେ ଯେ ଇହାଦେ ଯେନ୍ ଶିବ ପାର୍ବତୀ ବିହା ସରିଲା ପରେ ଶିବ ଇହାଦେ ତାଙ୍କର ଶାସଘରୁ ବା ପାର୍ବତୀଙ୍କ ଘରୁ ଫେରିଛନ୍। ଇହାଦେ ଯେନ୍ ଭେଷ ଅଛେ ଯୁଗଲ ଭେଷ, ଇ ଯୁଗଲ ଭେଷ ଦେଖ୍ବାର୍ ଲାଗି ଆଉ ଘେ ଗଲେ ପୁରାପୁରି ପ୍ରସ୍ତୁତି ହେବା, ଆଉ ଇ ଭେଷ ଦେଖ୍ବାର୍ ଲାଗି ଲୋକଙ୍କର ଗୋଟେ ଭିଡ଼ ଜମ୍ସି। ଆମେ ପଚରାମା ଇ ପଡ଼ାର ଯେନ୍ କମିଟିର ଅଛନ୍ ସଦସ୍ୟ, ଆଜ୍ଞା ଦେଖୁଛୁ ବିହା ସରିଗଲା, ଆଜି ସନ୍ଧ୍ୟାନୁ ଯୁଗଲ ଭେଷ ଲୋକ ଦର୍ଶନ କରିବେ, କାଣା କାଣା କାର୍ଯ୍ୟକ୍ରମ ରହିଛି ଆଜ୍ଞା? ଦେଖୁନ୍, ଆମର ତ ଯୁଗଳ ଦର୍ଶନ ଏକ୍ଚୁଆଲି ଭ୍ରାମ୍ୟମାନ ଯାତ୍ରା କରିକିରି କରାହେସି, କିନ୍ତୁ ଦୁଇ ବର୍ଷ ହେଲା ଏଇ କରୋନା କଟକଣା ଲାଗି ନାଇଁ ହେଇପାର୍ବାକେ, ଆମେ ସେ କଟକଣାକେ ମାନି କରୁଛୁଁ। ଆମର ଯୁଗଳ ଦର୍ଶନ ଆମର ଏଇ ମନ୍ଦିର ନ ହିଁ ହେବା, ଆମର କାଲି ବିହାଘର ଯାତ୍ରା ସରିଯାଇଛେ, ବିହା ସରିଯାଇଛେ ଶିବ ମହାପ୍ରଭୁଙ୍କ ଏବଂ ମା ପାର୍ବତୀଙ୍କର, ଏବଂ ଆଜି ଆମେ ତାକୁ ଆମେ ପ୍ରିପେୟାର କରୁଛୁ, ରେଡ଼ି କରୁଛୁ ଯୁଗଳ ଦର୍ଶନ ଲାଗି। ଆଜି ଆମର ଏଠି ଯୁଗଳ ଦର୍ଶନ ହେବ ଏବଂ କାଲି ଆସନ୍ତାକାଲି ଦିନ ଦୁଇଟା ପର୍ଯ୍ୟନ୍ତ ବି ଯୁଗଳ ଦର୍ଶନ ହେବ। ଅଲଗା ବର୍ଷ ସହର୍ଣ୍ଣ ଜାକ ଜମରେ ଯାତ୍ରା ହେସି, ସହର ଭିତରେ ମହାପୁରୁ ମାନେ ଯାଏସନ୍, ଅନେକ ଲୋକ ସାମିଲ ଅଛନ୍ତି ତାର ସାଙ୍ଗେ, ତାର ମହତ୍ଵ କାଣା ରହିଛେ? ଆର ଇ ଭିତରେ ଇନ ଯେନ୍ ହଉଛେ ମଣ୍ଡପ ନ ଦର୍ଶନ କବିକା ସନ୍ଧ୍ୟା ତକ, ଇତାର ଭିତରେ କେତେ ଫରକ ରହୁଛି? ଆଜ୍ଞା ଦେଖୁନ୍, ଶୀତଳ ଷଷ୍ଠୀ ଯାତ୍ରାଟା ହେଉଛି ଗୋଟେ ଲୌକିକ ରୀତିଥି ହେସି, ମହାଦେବଙ୍କର ବିହା ବରାତ ଯେନ୍ଟା ଯାଇସି, ମହାଦେବଙ୍କର ବରାତ ସାଙ୍ଗରେ ମାନେ ଭୂତ ପିଚାସ ମାଙ୍କଡ଼ ସବୁ ପଶୁ ପକ୍ଷୀ ମଣିଷ ସବୁ ଯାଇଥିଲେ ସେ ସାଙ୍ଗରେ। ହେନ୍ତା ଆମର ଯେନ୍ ଯାତ୍ରା ବ୍ରହ୍ମମାନ ଯାତ୍ରା ହେଉଛି ସେନେ ସମସ୍ତେ ଯାଇଛନ୍ ତାଙ୍କ ସାଙ୍ଗରେ ସାମିଲ ହେବାର ଲାଗି, କିନ୍ତୁ ଏ ବର୍ଷ ଯେନ୍ କଟକଣା ରହିଲା ଆମେ ସେ ଯାତ୍ରାକେ ଆଉ ଆମେ କରି ନାଇଁ ପାରିଲୁ। ତ ଆମ ଯୁଗଳ ଦର୍ଶନର ମହାତ୍ମ ହେଉଛି ଯେ ବର୍ଷକୁ ଥରେ ନ ଖାଲି ମହାଦେବ ବାହାରସନ୍ ଯାତ୍ରା ଥି, ଆଉ ସେ ଯୁଗ ସେଟା ସେଇଟା କାଣା ବର ଭେଷ ଆଉ ବଧୁ ଭେଷ ହେଇକରି ଗଣ୍ଠାଳ ହେଇକରି ବାହାରସନ୍, ଇଟା ବର୍ଷକୁ ଥରେ ନ ମିଲ୍ସି, ତାର ଆଉ ଆଉ କେବେ ଚାନ୍ସ ନାଇଁ ମିଳେ। ତ ସେଥିର୍ ଲାଗି ଯେନ୍ ଧାର୍ମିକ ଧାରା ଆମର ଯେନ୍ ଭାବଧାରା ରହିଛେ, ଯେନ୍ ଲୋକଧାରା ରହିଛେ, ସେ ଧାର୍ମିକ ଲୋକଧାରା ରହିଛେ, ସେତାକେ ଉପଭୋଗ କରିବାର ଲାଗି, ସେ ଦର୍ଶନ କରିବାର ଲାଗି ମାନେ ଭାରତ କାଣା ଭାରତ ବାହାରୁ ଗଲେ ବି ଆମ ଲୋକମାନେ ଦର୍ଶନାର୍ଥୀ ଆଇସନ୍, ଭକ୍ତମାନେ ଆଇସନ୍ ସେ ଦର୍ଶନ ପାଇବାର ଲାଗି, ଏବଂ ତାଙ୍କର ଗୁହାରି କରସନ୍ ଯେନ୍ ବର୍ଷେ ଭିତରେ ଯେନ୍ ଯେନ୍ ଦୁଃଖ କଷ୍ଟରେ ସେମାନେ ଚାଲିଥିସନ୍, ଯେନ୍ ଦୁଃଖ ତାଙ୍କର ଥିସି, ଯେନ୍ ଅଭାବ ଅସୁବିଧା ଥିସି, ସେଟା ମାଆଙ୍କର ପାଖେ ଆସିକରି ପ୍ରଭୁଙ୍କର ପାଖେ ଆସିକରି ଗୁହାରି କରସନ୍ ଯେ ମୋତେ ଏଇ ମୋର ଯେନ୍ ଗଲା ବର୍ଷ ଏଇ ଯେନ୍ ଅବସ୍ଥା ଥିଲା, ଏଇ ବର୍ଷରେ ଭଗବାନ ଆପଣ ସୁଧୁରେଇ ଦଉନ୍। ଆଉ ମହାଦେବ ଆଉ ମାଆ ପାର୍ବତୀ ଏତେ ଦୟାଳୁଆନ୍ ଯେ ସେମାନେ ସମସ୍ତଙ୍କର କଥା ଶୁଣୁଛନ୍, ସେଟା ହେଉଛି ବଡ଼ ଜିନିଷ। ଦେଖୁଥିଲେ ଅନୁରାଧା ଯେ ପୁରାପୁରି ଭାବେ ବୁଝାଉଥିଲେ ଯେ ଇ ଶୀତଳ ଷଷ୍ଠୀର ମାନେ କାଣା, ଇ ଯାତ୍ରା ହେସି କାଣା, ଇ ପୁରାପୁରି ଭାବେ ପୁରା ବୁଝାଉଥିଲେ ଯେ ଯାତ୍ରା କମିଟି। ଆପଣ ଜାଣିଥିବେ ଯେ ଇ ଯାତ୍ରା ହେଲା ଏଇ ଷଷ୍ଠୀ ଯେନ୍ ଦିନ ଶିବ ପାର୍ବତୀର ବିହା ସରିଲା ପରେ ଶିବ ପାର୍ବତୀ ବା ଦେବ ଦମ୍ପତି ଏଇ ରାତିନୁ ଗଲାକେଲ ବେଲବୁଡ଼ା ତକ ସହର ଭିତରେ ବୁଲ୍ସନ୍, ଇ ଯେନ୍ ତାଙ୍କର ଯେନ୍ ସହର ପରିକ୍ରମା କରସନ୍, ଇଥିନ୍ ଅନେକ ପ୍ରକାର ହଜାର ଲୋକ ସାମିଲ ହେସନ୍। ଆପଣ ଦେଖିଥିବେ ଯେ ଇଥିନ୍ ରାଜ୍ୟ ବାହାରୁ ଲୋକ ଆସନ୍, ରାଜ୍ୟର ଲୋକ ବି ସାମିଲ ହେସନ୍, କିନ୍ତୁ ହେ ସୁଯୋଗ ଆଉ ଦେଖ୍ବାର୍କେ ନାଇଁ ମିଲ୍ବାର୍, କାହିଁ ହେଲେ କି ଏହା କରୋନା ଲାଗି ଗଲା ଦୁଇ ବରା ସରିଲାନ, ଇ ଯେନ୍ ସହରନ ଯେନ୍ ରେଲି ହେସି, ସେ ଯେନ୍ ଯାତ୍ରା ହେସି ବଡ଼ ବଡ଼ ଜାଗା ତମ ହେସି, ସେଟା ଆଉ ଦେଖ୍ବାର୍କେ ନାଇଁ ମିଲ୍ବାର୍, କିନ୍ତୁ ଇଥର
ତାଙ୍କର ମଣ୍ଡପ ଭିତରେ ଦେବ ଦମ୍ପତିକେ ସହର ଲୋକ ଆସିବେ ଦର୍ଶନ କରିବେ ଆଉ ଇ ଦର୍ଶନ ଇ ଯେନ୍ ଯୁଗଲ ଯୁଗଲ ଭେଷକେ ଦେଖ୍ବାର୍ ଲାଗି ଇଟା ଗୋଟେ ସଙ୍କଟରେ ଗୋଟେ ସୁଯୋଗ ନେସି ବୋଲି ବି କୁହାଯାଏସି ଅନୁରାଧା। କରୋନା କଟକଣା ଭିତରେ ଶିବ ପାର୍ବତୀଙ୍କର ବିହାଘର ହେଇଛେ, ଭଗବାନଙ୍କ ଯୁଗଲ ଦର୍ଶନ ବି କଟକଣା ଭିତରେ ହିଁ ମନ୍ଦିରରେ ହିଁ ହେବା। ବହୁତ ବହୁତ ଧନ୍ୟବାଦ ମନୀଷ ତ ଆପଣଙ୍କର ସବୁ ସୂଚନା ଲାଗି। କରୋନା ମହାମାରୀ ଲାଗି ସରକାର କଟକଣା ଲଗେଇଥିବା ବେଲ୍କେ ଯାନିଯାତ୍ରା ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସବୁ ବନ୍ଦ ଅଛେ। ଏଥିରେ ସବୁନୁ ଯହ ପ୍ରଭାବିତ ହେଇଛନ୍ କଳାକାର କଳାକାରମାନେ କଳାକାର ଦୁଦିନରେ ଗତି କରୁଥିବା ବେଲ୍କେ ଏମାନଙ୍କର ସହଯୋଗର ହାତ ବଢ଼ାବାର ସାଙ୍ଗେ ଖାଇବା ସାମାନ ସବୁ ଦେଇଛନ୍ ଜୁହାର ପରିବାର ଆସିବା କୁଚିନ୍ଦାର ଇତାକେ ନେଇକି ଆମର ସାଙ୍ଗେ ଆମର କୁଚିନ୍ଦା ପ୍ରତିନିଧି ବହୁତ ଆଲୋଚନା କରିଛନ୍ ସୌମ୍ୟ ରଞ୍ଜନ ଧର। କରୋନା ଆଇଛେ ଏଥିଲାଗି ସରକାର ରାଜ୍ୟନେ ଲକଡାଉନ ଆଉ ସଟଡାଉନ ବାଗିର ଘୋଷଣା କରିଥିବା ବେଲ୍କେ ଏଥିର ବିଶେଷ ପ୍ରଭାବିତ ହେଇଛନ୍ ଅଞ୍ଚଳର କଳାକାରମାନେ, ଯେନ୍ କଳାକାର କଳା ପରିବେଷନ କରିକିନା ନିଜର କୁଟୁମ୍ବ ବାଟୁମ୍ ଏବଂ ପରିବାର ପ୍ରତିପୋଷଣ କରୁଥିଲା ଇହାଦେ ତାଙ୍କର ଦୁର୍ଦ୍ଦଶା ଦେଖିବାର୍ ଲାଗି ମିଳୁଛେ। ବିଭିନ୍ନ ଭିନ୍ନ ସ୍ଥାନେ ଯାଇକରି ସରକାରୀ ସାହାଯ୍ୟ ହାତ ବଢ଼ାଉଥିଲା ବେଲ୍କେ ତାଙ୍କେ କେହି ବି ସହାୟତାର ହାତ ନାଇଁ ବଢ଼ାବାର ବେଲ୍କେ ଆଜି ଜୁହାର ପରିବାର ବାଙ୍ଗାଲୋର ଆର୍ ଆଶୀର୍ବାଦ ଷ୍ଟୁଡ଼ିଓର ମିଳିତ ସହଯୋଗରେ ଅଟଲ ସହାୟତା ନାମଟି ସହାୟତା ଆଜି ପ୍ରଦାନ କରୁଛନ୍। ତାଙ୍କର ଏଇ ଭାବରେ ନେଇକରି ଆଲୋଚନା କର୍ମ ଆମର ସାଙ୍ଗେ ଏଇ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍, କଳାକାର ଅଛନ୍, ଯେନ୍ ସହାୟତା ପାଇଛନ୍ ସେ ବି ଅଛନ୍, ସକର୍ନୁ ଆଲୋଚନା କର୍ମ ଜାଣବାର୍ ଲାଗି ଚାହିଁବା। ଏ ଭାବରେ ଆଜ୍ଞା କାଣା କହିବେ, ଆଜି ଅଟଲ ସହାୟତା ନାମରେ ସାହାଯ୍ୟର ହାତ ବଢ଼େଇଛନ୍ ଯେନ୍ କଳାକାରମାନେ ଆଜି ବିଶେଷ ପ୍ରଭାବିତ ଅଛନ୍, ଏ ଭାବରେ ଆପଣ କାଣା କହିବେ? ଦେଖୁନ୍, ବିଗତ 2 ବର୍ଷ ହେବାର୍ ଲାଗି ଯାଉଛେ, କରୋନାର କଳା ଛାୟା ପୁରା ପୃଥିବୀକେ ଆତଙ୍କିତ କରିଦେଇଛେ। ସେଥିରେ ଆମର କଳାକାରମାନେ ବହୁତ ମାନେ ସବୁ ପ୍ରକାରର କଳାକାର, ଯେଉଁମାନେ ମଞ୍ଚ କଳାକାର ଥିଲେ, ଯେଉଁମାନେ ବାଜା ଫାଜା ବଜେଇକିରି ବାହାଘର ଫାହାଘରରେ କିମ୍ବା ଯେଉଁମାନେ ଡ୍ୟାନ୍ସ କରିକିରି ଚାଲୁଥିଲେ, ସେମାନଙ୍କର ପରିବାର ପ୍ରତିପୋଷଣ କରିବାର ବହୁତ ଅସୁବିଧା ହେଇଯାଇଛେ। ସେଥିର୍ଲାଗି ଯେତେବେଳେ ଅଟଳ ବିହାରୀ ପଣ୍ଡା ଏକ୍ସପାୟର୍ କଲେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଭେଟେରାନ୍ ଆର୍ଟିଷ୍ଟ, ସେତେବେଳେ ଜୁହାର ପରିବାର ବେଙ୍ଗଲୋର ସ୍ଥିର କଲା ଯେ ଅଟଳ ସହାୟତା ନାଁରେ ଆମେ ଗୋଟେ ସହାୟତା ପ୍ରଦାନ କରମା କଳାକାରମାନଙ୍କୁ। ଆଉ କୁଚିଣ୍ଡାରେ ସେ ଷ୍ଟୁଡ଼ିଓ ଆଶୀର୍ବାଦର ମାଲିକ ହିସାବରେ ମୋତେ ସେ ଇନେ ଦାୟିତ୍ୱ ଦେଲେ ଯେ ଆପଣ ଇନେ କରବେ। ମୁଁ କହିଲି ଠିକ୍ ଅଛେ, ଆପଣ ଯେତିକି ମିଶାବେ ଦଉନ୍, ମୁଇଁ କିଛିଟା ମୋର ମିଶେଇକିରି ଇନେ 40ଟା କଳାକାରକେ ମିନିମମ୍ ଆମେ ସହଯୋଗ କର୍ମା। ଆଜିକା ପାଖାପାଖି 40ଟା କଳାକାରକେ ଇନେ ସହାୟତା ପ୍ରଦାନ କରିଛନ୍ ଇ ପରିବାର ଆର୍ ଆମର ସାଙ୍ଗେ ଅଛନ୍, ଇ ମାନେ ସଭାତି କୁନୁଆ ଭାବେ ଯୋଗଦାନ କରିକିରି ସାହାଯ୍ୟର ହାତ ବଢ଼ିଛନ୍। ଆଜ୍ଞା କାଣା କହିବେ, ବର୍ତ୍ତମାନ ମହାମାରୀ ଟାଇମ୍ଟି କଳାକାର ଅନେକ ଦୁଃଖଟି ଦୁଃଖ ହେଉଛେ, ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ପ୍ରୋତ୍ସାହନ ରାଶି ପ୍ରଦାନ କରାଗଲା ଇତା ଇ ଭାବରେ ଆପଣ କାଣା କହିବେ? ଦେଖୁନ୍, କଳାକାରକେ ପ୍ରୋତ୍ସାହନ ଦେବାଟା ଗୋଟେ ଅଲଗା ଜିନିଷ ହେ, କେନ୍ସି ପୁରସ୍କାର କେନ୍ସି ତାଲି ଗାଲିର ମହତାଜ ନୁହେଁ ସେ କଳାକାର, ସବୁଥିରେ ଉଦ୍ଭୟ କଳା ଓ କଳାକାର। କିନ୍ତୁ ଆଜି ଯେନ୍ ଅଭିନବ ପ୍ରୟାସଟେ କରାଗଲା ଜୁହାର ପରିବାର ବେଙ୍ଗଲୋର ଆଉ କୁଚିଣ୍ଡାର ଆଶୀର୍ବାଦ ଷ୍ଟୁଡ଼ିଓ ଦୁଇ ଲୋକର ମିଳିତ ଆନୁକୂଲ୍ୟରେ, ଏ ପଦକ୍ଷେପଟା ସମସ୍ତେ ଯେତିକି ବି ସମାଜସେବୀ ଅଛନ୍, ଯେତିକି ବି ସଚେତନ ଇଣ୍ଟେଲେକ୍ଚୁଆଲ ମାନେ ଅଛନ୍, ଏ ବାବଦରେ ଚିନ୍ତା କରବାର କଥା ଯେ ଏଇ କରୋନା ମହାମାରୀରେ ଗୋଟେ କଳାକାରଟେ ବଞ୍ଚିବା କେନ୍ତା କରି, ଯେ ଗାଁରେ ରହୁଛେ, ଯିଏକି କଳାକେ ନେଇକିରି ତାର ପେଟ ମାନେ ତାର ତାର ବୃତ୍ତିକି ହିସାବରେ ସେ ଗ୍ରହଣ କରିଛେ, କରୋନା କାଳରେ ଯେତେବେଳେ ସବୁଆଡ଼େ ସବୁ ବନ୍ଦ ହେଇଯାଉଛେ, ସେମାନେ ଚଲବେ କେନ୍ତା କରି? ଏ ଉପରେ ସବୁ NGO ସରକାର ସବୁ ଗଭୀର ଭାବେ ଧ୍ୟାନ ଦେବାର କଥା। କଳା ବଞ୍ଚିଲେ ଯାଇକିରି ଗୋଟେ ସମାଜ ଗୋଟେ ସଭ୍ୟତା ସୁସ୍ଥ ହେଇପାରବା, ଏଇଟା ଆମେ ଆଶା କରୁଛୁ। ସବୁନୁ ବେଶୀ ପ୍ରଭାବିତ ହେଇଛନ୍ କଳାକାରମାନେ, ଯେଉଁମାନେ ପୁରା ପିଓରଲି କଳାକେ ନେଇକିରି ଯେଉଁମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନେ ପୁରା ରାସ୍ତା ଉପରକେ ଉତରି ଯାଇଛନ୍। ବହୁତ ଲୋକ ଉପାସରେ ରହିବାର, ଘରୁ ନି ବାହାରବାର ଆମେ ଦେଖିଛୁ ବିଭିନ୍ନ ସମୟରେ। ଦେଖୁନ୍, ପୂର୍ବ ଓଡ଼ିଶାର ଅପରାରେ ଯେନ୍ କଳାକାରମାନେ ଥିଲେ, ଫଳ ବିକୁଛନ୍, କିଏ କାଣା ଯିଏକିରି ମାସ ବିକିକିରି ପ୍ରତିପୋଷଣ କରୁଛନ୍। ତେଣୁ ଆମର ଅଞ୍ଚଳଟା ହେଉଛି ଆଦିବାସୀ ଅଞ୍ଚଳ, ବହୁତ ସ୍ୱାଭିମାନୀ ଅଞ୍ଚଳ, ଲୋକେ ଭୋକେ ମରିଯିବେ ପଛେ କାକେ କିଛି ନି କୁହନ୍। ତେଣୁ ଏଇ ଉଦ୍ୟମ ଯେନ୍ କରାହେଇଛି ଏଟା ନିହାତି ସାଧୁବାଦ ହେ। ମୁଇଁ ସରକାରକେ ଅନୁରୋଧ କରବାର୍କେ ଚାହୁଁଛେ ଯେ ଆଜି ଯେଉଁମାନେ ଭଲ ଭଲ କଳାକାର ଅଛନ୍, ସେମାନଙ୍କର ଯେଉଁ ସରକାରଙ୍କର ତରଫରୁ ଯେଉଁ ବାହାରିଥିଲା କଳାକାର ଭତ୍ତା, ସେଥିମଧ୍ୟରୁ ଯେଉଁଟାକି ମାସିକ 1200 ଟଙ୍କା ପାଇବା ହିସାବରେ ସେମାନେ ଅନେକ ଭଲ ଭଲ କଳାକାର ମାନେ ପାଇପାରୁନାହାନ୍ତି। ଯେନ୍ ସରକାର କଳାକାର ଭତ୍ତା ଘୋଷଣା କରିଥିବା ବେଲ୍କେ ଏଖେନ୍ ବି କିଛି କଳାକାର ଅଛନ୍ ଯେ କଳାକାର ମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍, ତାର ସାଙ୍ଗେ ଏଇ ମହାମାରୀ ଲାଗି ତାଙ୍କର କୁଟୁମ୍ବ ବାଟୁମ୍ ଚଲବା କେନ୍ତା ସେ ନେଇ ଚିନ୍ତାରେ ଥିବା ବେଲେ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଲାଗି ଦାବି କରିଛନ୍। କୁଚିଣ୍ଡାନୁ ସୌମ୍ୟରଞ୍ଜନ ଦଲ, ଅର୍ଗସ ନ୍ୟୁଜ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତାରୁ ସ୍ୱାଗତ।
ବାଉଙ୍ଗିନା ବୁଆ ହେଲା ସ ପକ୍ଷାଘାତ ରୋଗ ନେ ଛଟପଟ ହେଇକିନା ଆମ୍ବୁଲାନ୍ସକେ ଡାକି ଡାକି ରାସ୍ତାନୁ ବାଟେ ଚାଲିଗଲା ଜୀବନ। ଏନ୍ତା ଏକ ଦୁଃଖଦ ଘଟଣା ଗୋଟେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପେଟଛେଲା ପଞ୍ଚାୟତର ଲୁଣିମାଠିଆ ଗାଁରେ। ନରୋତ୍ତମ ବୋଲିକିନା ଜଣେ ଦିନ ମଜୁରିଆ କିଛି ଦିନ ହେବା ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଶରୀର ବହୁତ ଗୁରୁତର ହେବାନୁ ଆମ୍ବୁଲାନ୍ସକେ ଫୋନ୍ କରିଥିଲେ, କିନ୍ତୁ ଇ ୱାର୍ଡ କିଏ ଯାତାୟତ ଲାଗି କେନ୍ସି ରାସ୍ତା ନେଇଥିବାନୁ ଆମ୍ବୁଲାନ୍ସକେ ନରୋତ୍ତମ ଘରକେ ପହଞ୍ଚି ନେଇପାରିଥିଲା। ଯାହା ଲାଗି ଯନ୍ତ୍ରଣାରେ ଛଟପଟ ହେଇକିନା ଜୀବନ ଅଧା ବାଟେ ଚାଲିଯାଇଥିଲା ନରୋତ୍ତମଙ୍କର ଜୀବନ। ଇ ବାବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକ, ରାସ୍ତା ଖରାପ ଥିବାନୁ ରାସ୍ତା ଗୋଟେ ନେଇଥିବାନୁ ନରୋତ୍ତମଙ୍କ ଜୀବନ ଆମ୍ବୁଲାନ୍ସ ଆସି ନେଇପାରିଲା, ଜୀବନ ପଳେଇ ଯାଇଛେ ନରୋତ୍ତମଙ୍କର। ଆମ୍ବୁଲାନ୍ସକେ ଫୋନ୍ କରିଥିଲେ କିନ୍ତୁ କେନ୍ସି ୱାଡ଼ି ଯାତାୟତ ଲାଗି ରାସ୍ତା ନେଇଥିବାନୁ ଆମ୍ବୁଲାନ୍ସ ପହଞ୍ଚି ନେଇପାରିଥିଲେ, ଯାହା ଲାଗି ଦିନ ମଜୁରିଆ ନରୋତ୍ତମଙ୍କ ଜୀବନ ପଳେଇ ଯାଇଛେ। ବାବୁ ଅଧିକ ସୂଚନା ଲାଗି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ଅଛନ୍ତି। ପ୍ରଭାତ, ଗୋଟେ ଦିନ ମଜୁରିଆଙ୍କ ଜୀବନ ପଳେଇ ଯାଇଛି, ରାସ୍ତା ଖରାପ ଅଛି, ସେଇଥିପାଇଁ ଆମ୍ବୁଲାନ୍ସ ଆସିପାରିଲାଣି, କ'ଣ ଅଧିକ ସୂଚନା ରହିଛି? ନିଶ୍ଚିନ୍ତ ଭାବରେ କହିବା, ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଯଦିଓ କହିବା ଇଏ ମାଲକାନଗିରି କିମ୍ବା ନବରଙ୍ଗପୁର ଅଞ୍ଚଳ ନୁହେଁ, ପାହାଡ଼ ଉପାତ ଅଞ୍ଚଳ ନୁହେଁ, ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଅଞ୍ଚଳ। ସିଧାସଳଖ ଆମେ ଦେଖିବା ମହାକାଳପଡ଼ା ଅଞ୍ଚଳ, ଯେଉଁ ମହାକାଳପଡ଼ା ଅଞ୍ଚଳ ଲୁଣିମାଠିଆ ପଞ୍ଚାୟତର ଯେଉଁ ରହିଛି ଲୁଣିମାଠିଆ ଗାଁ ପେଟଛେଲା ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଚିତ୍ର ଆମେ ଦେଖୁଛୁ, ଅତି ବାସ୍ତବ ଚିତ୍ର, ଦୟନୀୟ ଚିତ୍ର, ଯେଉଁଟାକି ହୃଦୟ ବିଦାରକ ଚିତ୍ର, ପରିତାପର ବିଷୟ ପାଲଟୁଛି କେନ୍ଦ୍ରାପଡ଼ାର ସ୍ଥିତିକୁ ନେଇ ସାଧାରଣ ଜନତା ନିଶ୍ଚିନ୍ତ ଭାବେ ଉଠାଉଛନ୍ତି। ତେବେ ଆମେ ଯଦି କହିବା, ମୁଁ ବାସ୍ତବ ଚିତ୍ର ଦେଖାଉଛି, ଯେଉଁ ପରିବାରର ଚିତ୍ର ଦେଖାଉଛି, ଯେଉଁ ନରୋତ୍ତମ ନାୟକ ମୃତ୍ୟୁ ପରେ ତାଙ୍କ ପରିବାର କିଭଳି ଭାବେ ଭାଙ୍ଗି ପଡ଼ିଛନ୍ତି, କାରଣ ଏ ଯେଉଁ 8 ନମ୍ବର ୱାର୍ଡ଼କୁ ରାସ୍ତା ନାହିଁ, ଦୀର୍ଘ ବର୍ଷ ଧରି ୱାର୍ଡ଼କୁ ରାସ୍ତାରେ ଯଦି କହିବା ବାତ୍ୟା ବନ୍ୟା ଆସୁଛି ସବୁ ସମୟରେ ଏ ଉପାନ୍ତ ଅଞ୍ଚଳର ଚିତ୍ର ଆମେ ଦେଖାଉଛୁ। ତେବେ ଏ ଯେଉଁ ନରୋତ୍ତମ ନାୟକଙ୍କୁ ଯେତେବେଳେ ବାଉଙ୍ଗିରେ ବୁହା ହେଲା ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ତେବେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, କାରଣ ଏଠି ରାସ୍ତା ନାହିଁ, ରାସ୍ତା 4 କିଲୋମିଟର ରାସ୍ତା ପୁରା କଚା ରହିଛି, ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ିଛି, ଯେଉଁ ରାସ୍ତାକୁ ନେଇ ସାଧାରଣ ଜନତା ବାରମ୍ବାର ବିଡିଓଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଚିଠି ଲେଖିଛନ୍ତି। ତେବେ ଯଦି କହିବା ଇଏ ରହୁଛି ଜାରା ସବର ବସ୍ତି ଅଞ୍ଚଳ ରହିଛି, ଏ ବସ୍ତିରେ ସବର ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି ସେମାନେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଦୀର୍ଘ ବର୍ଷ ଧରି। ଏମାନଙ୍କର ଭୋଟର ଆଇଡ଼ି କାର୍ଡ଼ ହେଇଛି, ରାସନ କାର୍ଡ଼ ହେଇଛି, ବାସ୍ତବ କ୍ଷେତ୍ରରେ ଏମାନଙ୍କୁ ନା ବାସଗୃହ ମିଳିଛି ନା ଏମାନଙ୍କ ପରିବାରକୁ ରାସ୍ତା ରହିଛି। ତେବେ ଆମେ ସିଧାସଳଖ କଥା ହେବା, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଯିଏ ରହିଛନ୍ତି ବଡ଼ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କ'ଣ ପାଇଁ ଆପଣଙ୍କର ଯେଉଁ ନରୋତ୍ତମଙ୍କ ମୃତ୍ୟୁ ହେଲା? ନରୋତ୍ତମକୁ ଆମେ କେ ନେଇ ଯାଇଥିଲି, ଅଧରାସ୍ତାରେ ଗଲା ସେ କଟି ଯାଇଛି ନରୋତ୍ତମ ନାଇଁ କି କ'ଣ ପାଇଁ ଆମେ ରାସ୍ତାଘାଟ ଭଲ ନାହିଁ, ଆଉ ସେ କହିଥିଲି ଗାଡ଼ି ଆଣିବାକୁ, ସେ ଗାଡ଼ି ଆଣିଲାନି, ଅଧବାଟ ଯାଇକି ମରିଲା ନରୋତ୍ତମ, ଆଉ ଆମେ ତ ବହୁତ ହଇରାଣ ହୋଇକି ପଡ଼ିଛି, ଆଉ କ'ଣ କରିବା ଆମେ? ରାସ୍ତାଘାଟ ଭଲ ନାହିଁ, ଇସ୍କୁପତ୍ର ନାହିଁ, ଆମର ପାଟାପତି କିଛି ନାହିଁ, ଆମେ ବହୁତ ପାଣିରେ ବଢ଼ିକି ରହିଛି, ଆଉ ବାପା କ'ଣ କରିବା ଆମେ? ଆଉ ଆମର କିଛି କହିବାର ନାହିଁ, ନା କିଛି ମିଳିନି, କିଛି ମିଳିନି ଆମର। ସିଧାସଳଖ ସେଇ ନରୋତ୍ତମ ନାୟକଙ୍କର ଯେ ପତ୍ନୀ ଅଛନ୍ତି ସେ ଆମ ସହିତ ଯୋଡ଼ି ହେଉଛନ୍ତି। ମାଉସୀ, କ'ଣ ପାଇଁ ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଲା? ମୋ ସ୍ୱାମୀକୁ ନେଇ ଯାଉଥିଲି ମେଡ଼ିକାଲ, ରାସ୍ତା ନାହିଁ କିଛି ନାହିଁ, ମରିଗଲେ। ଆମ୍ବୁଲାନ୍ସ ନା ଆସି ପାରିଲାନି, ଏଠି କାଦୁଅ ରାସ୍ତା, ରାସ୍ତା ବି ଭଲ ନାହିଁ, କେମିତି ଆମେ ନେବା? ତ ଦଳିରେ ବୋହିକି ନେଉଥିଲେ ଆମେ ସାର୍, ଆପଣ ମରିଗଲେ ଆଉ କ'ଣ କରିବୁ ଆମେ? ବାସ୍ତବ ଚିତ୍ର କ'ଣ ରହିଛି? ଏଟା ମହାକାଳପଡ଼ା ଅଞ୍ଚଳର ଚିତ୍ର ରହିଛି। ଯଦି ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ମାନ୍ୟବର ବିଧାୟକଙ୍କୁ କରିବାକୁ ଚାହେଁ, ଜିଲ୍ଲାପାଳଙ୍କୁ କରିବାକୁ ଚାହେଁ, ତେବେ ଏ ଦୟନୀୟ ପରିବାର ଯେଉଁ ରହିଛନ୍ତି, ଯେଉଁ ଗରିବ ପରିବାର, ତାଙ୍କୁ କ'ଣ ପାଇଁ ହରିଶ୍ଚନ୍ଦ୍ର ଯୋଜନା? ଏକ ତରଫ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରୁନି, ତାଙ୍କ ଜୀବନ ଚାଲିଗଲା, ତେବେ ଏ ପରିବାର ଲୋକ କିଭଳି ଭାବେ ବଞ୍ଚିବେ, କିଭଳି ଭାବେ ଚଳିବେ? ତେବେ ତାଙ୍କ ପୁଅ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ କହିବେ ଆପଣ? ଆପଣ ବାପାଙ୍କ ସଂସ୍କାର କେମିତି କଲେ? ଆଜ୍ଞା ନମସ୍କାର, ତାଙ୍କ ପୁଅ କହୁଥିଲି। ଆମେ ତ ରାସ୍ତାଘାଟ କିଛି ହେଇପାରୁନି, ବାପା ତ ମେଡ଼ିକାଲ, ମୁଁ ଘରେ ନଥିଲି ଆଜ୍ଞା, କାହିଁକି ଫୋନ୍ ସଂସ୍କାର କଲେ ଆପଣଙ୍କ ବାପାଙ୍କୁ? ଘରେ ତ ସେ ତ ଫୋନ୍ କଲାବେଳକୁ ଘରେ ଥିଲେ, ଆଉ ମୁଁ ଯେତେବେଳେ ଫୋନ୍ କଲି ଆମ୍ବୁଲାନ୍ସ ଆସିପାରୁନି, ରାସ୍ତାଘାଟ କିଛି ନାହିଁ, ହେଇପାରୁନି କିଛି ସୁବିଧା, ଝୁଲଣାରେ ବୋହିକି ନେଲେ ରାସ୍ତାକୁ, ନେଲା ପରେ ବାପାଙ୍କ ଅଧା ରାସ୍ତାରେ ସେ ଚାଲିଗଲେ, କେହି ଆସିନାହାନ୍ତି ଆଜ୍ଞା, ହରିଶ୍ଚନ୍ଦ୍ର ଯୋଜନାରେ ତତ୍କାଳୀନ ଯେଉଁ ସେବା ଯୋଗାଇ ଦେବାକୁ, ନା ନା କେହି ଆସିନାହାନ୍ତି।
ଆପଣ ଶୁଣୁଥିଲେ ତାଙ୍କ ବିଧବା ପତ୍ନୀଙ୍କ କଥା ଶୁଣୁଥିଲେ ଏବଂ ତାଙ୍କ ପୁଅ ଯିଏ ସଂସ୍କାର କରିଥିଲେ ନରୋତ୍ତମଙ୍କୁ ତାଙ୍କ କଥା ମଧ୍ୟ ଶୁଣୁଥିଲେ। ଏଠି କୋର୍ଟ ନା କୋର୍ଟ କହୁଛି ରାଜ୍ୟ ସରକାରଙ୍କ ପାରିବା ପାଣିବା ଉପରେ ନିଶ୍ଚିନ୍ତ ଭାବେ ଉଠୁଛି ପ୍ରଶ୍ନ। ଯଦି ଆମେ କହିବା ସ୍ଥାନୀୟ ବିଧାୟକ ଏଠି କ'ଣ କରୁଛନ୍ତି, ସ୍ଥାନୀୟ ବିଡ଼ିଓ କ'ଣ କରୁଛନ୍ତି, ଜିଲ୍ଲାପାଳ ମଧ୍ୟ କ'ଣ କରୁଛନ୍ତି, ଯଦି ଗରିବ ଲୋକଙ୍କ ପାଖରେ ତାଙ୍କର ସମୟ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ସେମାନେ ମରୁଛନ୍ତି, ଦିନ ଦୁଇ ପରେ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତେବେ ସେମାନଙ୍କ ସମସ୍ୟା ବୁଝିବ କିଏ? ତେବେ ଆମ ସହିତ ତାଙ୍କ ଗ୍ରାମର କିଛି ବ୍ୟକ୍ତି ଜଡ଼ିଛନ୍ତି, କ'ଣ କହିବେ ଆଜ୍ଞା? ଯେଉଁ ସ୍ଥିତି ନେଇ ଆପଣମାନେ କ'ଣ ଭାବୁଛନ୍ତି? ଆଜ୍ଞା, ସ୍ଥିତି ଦେଖନ୍ତୁ, ଆମେ ମୁଁ ଜନ୍ମ ହେଲା ଦିନଠୁ ଆଜ୍ଞା ଦେଖୁଛୁ ଇଏ ଗାଁର ଅବସ୍ଥା ହେଉଛି ସେୟା। ଏଠି ଆଜ୍ଞା 300 ଲୋକ ବସବାସ କରି ପାଖାପାଖି 45 ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରୁଛନ୍ତି। ଆଜ୍ଞା ହେଉଛନ୍ତି ପେଟସିଲା ଗ୍ରାମ ପଞ୍ଚାୟତର ଅଧିବାସୀ। ଆଜ୍ଞା, ୟାଙ୍କର 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନାହିଁ। ଯଦି ଥରେ ବର୍ଷା ହୋଇଗଲା, ଅସରାଏ ବର୍ଷା ହୋଇଗଲା, ତାହେଲେ ଆଜ୍ଞା ଇଏ କାଦୁଅରେ ନା ଇଏ ପିଲା ପାଠ ପଢ଼ିବାକୁ ଯାଇପାରୁଛନ୍ତି ନା କିଛି। ମୁଁ ଆଜି ଶୁଣିଲି ଯେ ଇଏ ଖଟିଆରୁ ବାହାରିକି ଯାଉଛନ୍ତି। ଖଟିଆ ବୋଲେ ଆମ୍ବୁଲାନ୍ସ ତ ଟିକେ ଆସିପାରିବ ନା, ଆମ୍ବୁଲାନ୍ସ ରାସ୍ତାରେ ଠିଆ ହେବ, ୟାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ବେଳେ 3 କିଲୋମିଟର ବାଟ ନେବାକୁ ପଡ଼ିବ। ତ 3 କିଲୋମିଟର ଖଟିଆରୁ ବାହାରିକି ଯାଉଛନ୍ତି ଆଜ୍ଞା, ଖଟିଆରେ ବାହାରି ଯାଉଛନ୍ତି, ସେତେବେଳକୁ ରୋଗୀଟା ମରିଗଲାଣି, ରୋଗୀଟା ଯେତେବେଳେ ମରିଗଲାଣି, ବାହାଙ୍କ ରୋଗୀ ନେଉଛି, ରୋଗୀଟା ମରିଗଲାଣି, ସେତେବେଳେ ଆମ୍ବୁଲାନ୍ସ ହେଲେ ଆମେ ଆଉ କ'ଣ କରିବେ? ତୁମେ ତ ରାସ୍ତା ନାହିଁ, ଆମ୍ବୁଲାନ୍ସ ବାଲା କହୁଛନ୍ତି, ଆମେ ଆଉ ସେଠି କେମିତି ଆମ୍ବୁଲାନ୍ସ ନେଇ ଯାଇଛନ୍ତୁ? ତାହେଲେ ଆଜ୍ଞା ଇଏ ବିକାଶର ଚିତ୍ର ଆମେ ଆଉ କାହାକୁ ଦେଖିବୁ ଆଜ୍ଞା? ଏରିଆ ଆମର ଆଉ ଆମେ କାହାକୁ କହିବୁ? ନିଶ୍ଚିତ ଭାବେ ସେ ଗ୍ରାମବାସୀଙ୍କ ପାଖକୁ ଯିବା, ତେବେ ପରେ ପରେ ମୁଁ କହିବି। ନିଶ୍ଚିତ ଭାବେ କ୍ୟାମେରା ପର୍ସନ ଉମେଶ ମହାରାଙ୍କୁ ଭୌଗୋଳିକ ଚିତ୍ର ଦେଖେଇବେ ଏ ଗାଁର। ଯଦିଓ କହିବେ ଆମେ ମଧ୍ୟ 3 କିଲୋମିଟର ପାଇଦଲରେ ଚାଲି ଆସିଥିଲୁ, ବାଇକ୍ ମଧ୍ୟ ପଶିପାରିନଥିଲା, ଇଏ ସ୍ଥିତି କ'ଣ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର, ମା କାଳପଡ଼ା ଅଞ୍ଚଳର? ଯଦି କହିବା ଏଠି କୌଣସି ଉପାତ ଅଞ୍ଚଳ ନୁହେଁ, କୌଣସି ମାଲକାନଗିରି କିମ୍ବା କୋରାପୁଟ କିମ୍ବା କହିବା ଯଦି ନବରଙ୍ଗପୁର ଅଞ୍ଚଳ ନୁହଁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି, ମହାକାଳପଡ଼ା ଅଞ୍ଚଳର। ଯେଉଁ ମହାକାଳପଡ଼ା ଅଞ୍ଚଳର ପାଇଁ ମାନ୍ୟବର ବିଧାୟକଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖାଇଥିଲେ ନଦୀଭିତ୍ତିକ ବନ୍ଦର, ଏହି ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାସ୍ତା ଖଣ୍ଡେ ନାହିଁ, ଯେତେବେଳେ କହିବା ଜଣେ ରୋଗୀ, ପକ୍ଷାଘାତ ରୋଗୀ ଯାଉଛନ୍ତି, ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି, ଆମ୍ବୁଲାନ୍ସ କର୍ମଚାରୀ ଏ ମଧ୍ୟରେ ଗାଡ଼ି ପୁରାଇ ପାରୁନାହାନ୍ତି, କାରଣ ଏଠି ରାସ୍ତା ନାହିଁ, ରାସ୍ତାର ସମସ୍ୟା ଦୟନୀୟ ଅଛି। ତେବେ ଆମେ ଆପଣଙ୍କୁ ଭୌଗୋଳିକ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ଏ ଗାଁର ଚିତ୍ର କିଭଳି ଭାବରେ ଅଛି, କିଭଳି ଭାବେ ଗାଡ଼ି ମଟର ଆସିପାରିବ। ତେବେ ଏ ଯେଉଁ ସ୍ଥିତିକୁ ନେଇ ନିଶ୍ଚିତ ଭାବେ ସଙ୍ଗୀନ ହେବା ଯାଉଛି। ତେବେ ସରକାର କ'ଣ ଏଠି କରୁଛନ୍ତି, ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସେ କ'ଣ କରୁଛନ୍ତି, ସ୍ଥାନୀୟ ବିଧାୟକ କ'ଣ କରୁଛନ୍ତି, ଯିଏ ବିଡ଼ିଓ ଅଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ, ସେ ମଣ୍ଡଳର ଦାୟିତ୍ୱ ରହିଛନ୍ତି, ସେ କ'ଣ କ'ଣ ପାଇଁ ଏକ ସ୍ଥିତି ଦେଖୁନାହାନ୍ତି? ତେବେ ଯଦି କହିବେ ଏମାନଙ୍କ ପାଖରେ ଭୋଟ ଯେମାନେ ଦେଉଛନ୍ତି, ରାଜନୀତି ଦଳକୁ ଭୋଟ ଦେଉଛନ୍ତି, ତେବେ କୌଣସି ରାଜନେତା ମଧ୍ୟ ମୁହଁ ଖୋଲୁନାହାନ୍ତି। ଏ ଯେଉଁ ପଞ୍ଚାୟତର ସ୍ଥିତି ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ, ଗ୍ରାସ ରୁଟ୍ର ଚିତ୍ର ଦେଖାଉଛୁ, ଆପଣ ଦେଖୁଛନ୍ତି କ'ଣ ରହିଛି ସ୍ଥିତି, କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି, କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳ ସ୍ଥିତି, କ'ଣ କହିବେ ଆଜ୍ଞା? ଆପଣ ତ ବାସିନ୍ଦା ଅଛନ୍ତି, ଆପଣ ଗାଁକୁ କେତେ ବର୍ଷ ଧରି ନାହିଁ, ରାସ୍ତା ନାହିଁ, ଆପଣମାନେ କେମିତି କ'ଣ ରୋଗୀ ସେବା କରୁଛନ୍ତି? ଆଜ୍ଞା, 30-40 ବର୍ଷ ହେଲାଣି ଆମର ଏଠି କିଛି ନାହିଁ। କେମିତି ଯାଉଛନ୍ତି ଗର୍ଭବତୀ ମହିଳା ଯାଉଛନ୍ତି କେମିତି? ଯଦି ଆଜ୍ଞା, ଆମେ ଗୋଟେ ଡେଲିଭରି ପେସେଣ୍ଟ ବି ଆମେ ନେଇଯାଇ ପାରୁନୁ, କିଛି ନାହିଁ, ଆମର ବାଟଘାଟ ବି ନାହିଁ, ଦୋଳିରେ ନେଇଯାଉଛି ଚଦର। କେମିତି ମରିଗଲେ? ନର୍ଦ୍ଦମ ନାହିଁ, କି ଆଧ ବସ୍ତ୍ରରେ ନେଇଯାଉଛି, ମରିଗଲା ବାଟରେ। ଅଭିଯୋଗ ଆପଣ କରିଥିଲେ ଆମେ ତ ଆସିନି, ସରପଞ୍ଚ ବି ଆସିନି, ୱାର୍ଡ ମେମ୍ବର ଆସିନି, କିଛି କେହି ଆସିନାହାନ୍ତି। ପକ୍ଷାଘାତ ରୋଗ ନେଇ ଛୋଟପଟ ହେଇକିନା ଆମ୍ବୁଲାନ୍ସକେ ଡାକିକିନା ରାସ୍ତା ନେଇଥିବାନୁ ଚାଲିଗଲା ଗୋଟେ ଦିନ ମଜୁରିଆଙ୍କର ଜୀବନ। ଇ ସବୁ ଘଟଣା ଜାଣିଲା ପରେ ବି ହେନ କିଏ ସ୍ଥାନୀୟ ପ୍ରଶାସନ କି ଜିଲ୍ଲା ପ୍ରଶାସନ ତାଙ୍କ ପାଖକେ ନାଇ ଆସି, ଆପଣ ଦେଖୁଛନ୍ ଇ ଚିତ୍ର, ଇ ରୋଡ଼ରେ ଆମ୍ବୁଲାନ୍ସ ଆସି ନେଇ ପାରିଲା, ସେଥିଲାଗି ସେମାନେ ବୁହିକିନା ନେଲେ, ଯେନୁ ଅଧା ବାଟେ ତାଙ୍କ ଜୀବନ ପଳେଇଗଲା। ବହୁତ ବହୁତ ଧନ୍ୟବାଦ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ଆମର ସାଙ୍ଗେ ଥିଲେ। ନୂଆଖାଇ ଏକ୍ସପ୍ରେସ୍ କେ ଇନୁ ରଖମା, ଜୁହାର।